ହୃଦବାକ୍ୟ ଓଡ଼ିଆ ସାହିତ୍ୟର ମୁଖଶାଳା। ବର୍ଷାଗୋ ତୁମେ ଫେରିଲ, ବର୍ଷାଗୋ ତୁମେ ଫେରିଲ, ସବୁରି ମନରେ ହସକୁ ଫେରେଇ ଝରଝର ହୋଇ ଝରିଲ। ତୁମ ଆଗମନେ ଏମର୍ତ୍ତ ଭୁବନେ ଖୁସିର ଲହରୀ ଖେଳଇ, ଚିର ସବୁଜିମା ଜଗତକୁ ଦେଖ ମୁରୁକି ମୁରୁକି ହସଇ। ଆକାଶଟା ସାରା ବରଷାରେ ଭରା ଝରଝର ହୋଇ ଝରେ, ଉତ୍ତପ୍ତ ପୃଥିବୀ ଶୀତଳ ପଡ଼ଇ ଶାନ୍ତିରେ ନିଶ୍ୱାସ ମାରେ। ସାରୁ ବୁଦାମୂଳେ ବେଙ୍ଗୁଲି ରାବଇ ଝରି ପୋକ ବୁହେ ଝର, ପବନର ତାଳେ ବାୟା ବସା ଖେଳେ ବାୟାର ମନରେ ଜ୍ୱର। ପ୍ରକୃତି ହସିବ ମାନବ କାନ୍ଦିବ ଅଧିକ କୋପେ ତୁମର, ହେ ପ୍ରକୃତି ରାଣୀ ଶୁଣ ମୋର ବାଣୀ ବେଳ ଥାଉ ଥାଉ ଫେର।